ଶେଷ ସମୟରେ ମୁଁ ତମକୁ ପୋଲିସ ପ୍ରଶାସନ ଦେଖିପାରିଲି। ତମେ ଯାହାକୁ ଧରିବା ପାଇଁ ଗୋଡ଼ଉଥିଲ ସେମାନଙ୍କୁ ଅଟକେଇଲାରୁ ସେମାନେ ମୋତେ ଛୁରୀ ମାରିଦେଲେ। ଆଉ କିଛି ଲାଭ ହବନି କାକା, ମୁଁ ଆଉ ବଞ୍ଚିବିନି। ତମେ ମୋର ଗୋଟେ କଥା ରଖିବ। ମୋ ବାପାଙ୍କୁ ଭୀଷଣ ଭୋକ। ଆମ ପାଖରେ ପଇସା ନଥିବାରୁ ମୁଁ ବାବୁମାନଙ୍କର ଜୋତା ସଫା କରି 10 ଟଙ୍କା ରଖିଛି। ମୋ ବୋଉକୁ ଦେଇ କହିବ ତା କାହ୍ନା ତା ପ୍ରଥମ ରୋଜଗାର ତା ବାପାଙ୍କୁ ଦେଇଛି। ମାମୁଁ ଆଉ ମୌସୁମୀ ଖୁଡି। କୁହ ତମେ କୁହ ତମେ କୁହ ତମେ ଆରେ କୁହ ଭୂତ ଗିରିଶ ଲାଗେ ଭୂତ ଗିରିଶ ଏ ଭୂତ ଅଧିକ କୁହ ଏ ତମେ କହିଲ କୁହ Sarpia,